मोला जा एटा नागरा को उठाउटी आ मते चाकरी देबो कइले देखला जागा के नाते पूरा जागाटा पूरा सुनसान हेले मु एटी आ कोन कइली रे किलो किलो बापलो ये जागाटा के ओधारी ओधारी लागुची ना ना ये जागाटा के जमा मते भलो लागुनी ना बाबा ना एठी मोर चाकरी बाकरी करबा किछि दरकार नाही ई बाबालू मु ए जागा छाडी चलबी मोर ए फार्म हाउस रोइयार नाही के चाकरी करिवारी नाही मु बाप चांदी नागोरो नागोरो नागोरा नागोरा रोड की अच्छी भलो रास्ता में फेरी वाला रास्ता पाई बाटा वहाँ मुश्किल फेरी अच्छी बाटा सहज फेरी बाटा देखी कर I mean फेरी देखी ମୋ କହିବା କଥା ଆପଣ ନାଗରା ବାବୁଟି हाँ वो नागोरा नागोरा अरे तो सिना मते चिन्ही पारोन मो तो ते बेस भलो भावरे जान आउ तो देखरो अष्टा सुनी मो कहि पारे तो किए ये की वर्षा ବାବୁ ତମ ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଥିଲା ମତେ ଏମିତି ସବୁଜ କଣ କାଲି ମତେ ସବୁଜ କଣ ମୁଁ କଣ ଫୁଲ ନା କଣ ମୋ ନାଁ ହେଲା ବେଟି ଏଇଟା ମନେ ରଖ बेटी आई देसी तुम्हें बोला देसी कुकुड़ा को मदद सहित यात्रा करी खाइबा मते भारी भल लागे अभी अभी भी नहीं अरे वाह हेलो तो नाट जमीती कोटा भी सही और थोड़ा जौवन को सच्ची बातें हेलो भी तुम चुकाएंगे लो मैं मोचंबो को इसी उम्र पसी itu pembabukan आसीबाटा जितने सहज हरीबाटा हरीरिपिका दिलो मुतते फार्म हाउस रे चाकरी देते मासुको भलो दी पैसा दरमा पाई हमर एते बेले इच्छा हबो हमरा काऊ भली तो जौ बनरु कुंपी कुंपी बिना lo dang agak jah
ଶୁଣିବାକୁ ମତେ ଘୃଣା ଲାଗୁଛି। ଆରେ ନଗେନ ତୁ ଏଠିକି କାହିଁକି ଆସିଛୁ? ମୁଁ ଏଠିକି ଆସିନଥିଲେ ତମର ଅସଲ ରୂପଟା ଦେଖିଥାନ୍ତି କେମିତି? ଗୋଟିଏ ଝିଅ ଉପରେ ଲଲିପ ଦୃଷ୍ଟି ପକେଇବା ତମକୁ ଥରେ ଭାବିବାର ଥିଲା। ଆରେ ନିଜର ବି ତମର ଗୋଟେ ଭଉଣୀ ଅଛି। ନଗେନ ଆରେ ଆମ ଧର ଏଇ ଟୁକି ମଧ୍ୟରେ ଆକାଶ ପାତାଳ ଫରକ, ଅନେକ ସାମଞ୍ଜସ୍ୟ। ଆରେ ସେଇଥିପାଇଁ ପରା କଥାରେ ଅଛି ଗରିବ ମାଇପ ସବୁରି ସାଇ। ଗରିବ ଝିଅର ଇଜ୍ଜତର ମୂଲ୍ୟଟା କ'ଣ ଏତେ ଶସ୍ତା? ଗରିବ ଝିଅର ଇଜ୍ଜତର ମୂଲ୍ୟ କ'ଣ ଗାଁ ଦାଣ୍ଡର ଧୂଳି? ଆରେ ଏମାନେ କେବଳ ଆମ ଭଳି ହାଇ ଷ୍ଟାଟସର ଲୋକମାନଙ୍କ ପାଇଁ ଜନ୍ମ ନେଇଥାନ୍ତି। ଏମାନଙ୍କୁ ନେଇ ୱେଷ୍ଟ କର ଆଉ ବିରା ବିରା ଟଙ୍କା ତାଙ୍କ ମୁହଁକୁ ଫୋପାଡ଼ି ଦିଅ, ଆଉ ତାପରେ ଦେଖିବ ପରିସ୍ଥିତିଟା ପୁରା ଶାନ୍ତ ପଡ଼ିଯିବ। ଭାଇ ତମେ ଭୁଲ କହୁଛ ଭାଇ। ନାରୀର ଇଜ୍ଜତକୁ ନେଇ ଖେଳ ଖେଳିବାଟା ବହୁତ ବଡ଼ ପାପ ଭାଇ। ସେଦିନର ରାମାୟଣର କଥା ତମେ ମନେଥିବ ଭାଇ। କେମିତି ସତୀ ସୀତାଙ୍କ ଆଖି ଲୁହରେ ଏ ସ୍ୱର୍ଣ୍ଣ ଲଙ୍କାଟା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆହୁରି ମଧ୍ୟ ତମର ମନେଥିବ ମହାଭାରତର ଦ୍ରୌପଦୀଙ୍କ କଥା। ଆଉ ଦ୍ରୌପଦୀଙ୍କ ନିଶ୍ୱାସରେ କୁରୁବଂଶ କେମିତି ଧୂଳିସାତ ହୋଇଯାଇଥିଲା। ଆଉ ତୁ କ'ଣ ଆସିଛୁ ଏଠିକି ମତେ ପ୍ରବଚନ ଶୁଣାଇବା ପାଇଁ? ପ୍ରବଚନ ନୁହେଁ ଭାଇ, ତମକୁ ମୁଁ ଥ୍ରେଟନିଂ ଦେବାକୁ ଆସିଛି। ଏ ଫାର୍ମ ହାଉସରେ ପୁନର୍ବାର ଯେମିତି ଏ ଘଟଣା ଆଉ ନ ଘଟେ, ତା ନହେଲେ ମୁଁ ବାଧ୍ୟ ଷ୍ଟେପ୍ ନେବି। ସାମାନ୍ୟ ଗୋଟେ ବସ୍ତିର ଝିଅ ପାଇଁ ତୁ ମୋ ସହିତ ଏମିତି ରାଜନୀତି କରିବାର ମାନେ କ'ଣ? ବସ୍ତିର ଝିଅ ହୋଇପାରେ ସତ ଭାଇ, ହେଲେ ତାର ଇଜ୍ଜତର ମୂଲ୍ୟ ବି ଅଛି। ଓ ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କ ବସ୍ତ୍ର ହରଣ ବେଳେ ଏଇ ବସ୍ତ୍ର ଯୋଗେଇ ଦେବା ପାଇଁ ତତ୍ପର ହେଇ ଉଠିବୁ ନା? ହଁ ଭାଇ, ତମ ଭଳି ରାବଣର ଭାଇ ବିଭୀଷଣ ହୋଇ ତମକୁ ଚେତେଇ ଦେବାକୁ ଆସିଛି। କୁକର୍ମର ଫଳଟା ବହୁତ ବଡ଼ ଭୟଙ୍କର। ମାନେ ତୁମର କ'ଣ କରିପାରିବ? ଯାହା ତମେ ସ୍ୱପ୍ନରେ ବି ଭାବିନଥିବ। ତମେ ଭାଇ ଭାଇ ଭିତରେ ଏମିତି ବଚସା ହେଲେ ଏ ଗାଁକୁ ସବୁ କ'ଣ କହିବେ? ତାକୁ ବୁଝାଇ ଦିଅ ସେ ଯେମିତି ମୋର କୌଣସି କର୍ମ ହସ୍ତକ୍ଷେପ ନ କରୁ। ଆଉ ତା ନହେଲେ ଶତ୍ରୁ ବିଭୀଷଣର ମୁହଁଟାକୁ କେମିତି ବନ୍ଦ କରିବା ମତେ ଭଲ ଭାବରେ ଜଣାଅଛି। ଆମର ବଡ଼ ବାବୁ ଯଦି କ'ଣ ଗୋଟେ କିଛି କରି ପକଉଛନ୍ତି